ହଁ, ମୋତେ ଗୋଟେ ମିଡ଼ିଆ ଭାଇ ସକାଳେ ଆସି କହିଲେ କି ସେ ପୁଣି ଆଉଥରେ 5 ଦିନ ପାଇଁ ପୁଣି ଏତେ ଛୁଟି ପୁଣି ପକାଇଛନ୍ତି। ଆମର ଇନଚାର୍ଜ ଯିଏ ରହିଛନ୍ତି ଡକ୍ଟର ଅଶୋକ ସାର୍ଙ୍କ ପାଖେ, କିନ୍ତୁ ସାର୍ କହିଥିଲେ ପୁଣି କ'ଣ, ମୁଁ ଯାଏ ମିଡ଼ିଆ ଭାଇଙ୍କ ଥ୍ରୁରେ ଜାଣିଲି ଗୋଟେ ସକାଳେ ଆସିଲେ। ସେ କହିଲେ କ'ଣ ନା କି ପୁଣି ଯେହେତୁ 10 ଦିନରେ ସେ ଛୁଟି ଦେଇସାରିଛନ୍ତି, ତ ଆଉ ତାଙ୍କ ପାଖେ କ୍ଷମତା ନାହିଁ ଦେବା ପାଇଁ, ତ ସିଡିଏମ୍ଓ ସାର୍ଙ୍କୁ ଫରୱାର୍ଡ଼ କରିଦେଇଛନ୍ତି ମେଲ୍ଟା। ଏବେ ସେଇ ଛୁଟି ବିଷୟରେ ସିଡିଏମ୍ଓ ସାର୍ ବୁଝେଇବେ ତାଙ୍କୁ, ଛୁଟି ଦେବେ ଏତେ ସବୁ ଜାଣିଲା ପରେ, କିଏ ସେ ଠକି ଚାଲିଛନ୍ତି ସମସ୍ତଙ୍କୁ, ମୋତେ, ଦୁନିଆକୁ, କୋର୍ଟକୁ, ଏମିତି ସେ ଏସଡିଜେଏମ୍ ସାର୍ଙ୍କ ଅର୍ଡ଼ର ବି ନ ମାନିକି ସମସ୍ତେ ଠକି ଚାଲିଛନ୍ତି। ଏ ବିଷୟ ଜାଣିବା ପୂର୍ବେ ଯଦି ସାର୍ ତାଙ୍କୁ ଅର୍ଡ଼ର ଗ୍ରାଣ୍ଟେଡ୍ କରୁଛନ୍ତି, ତାହେଲେ ସାର୍ଙ୍କ ଉପରେ ନିଷ୍ପତ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ବି ସୂଚନା ଆସିନି, ମୁଁ ଯାହା ମିଡ଼ିଆ ଥ୍ରୁରେ ହିଁ ଜାଣିପାରୁଛି ସବୁ ଯାହା, କିନ୍ତୁ ମୋତେ କୌଣସି ଫୋନ୍ କରି କେହି କହିନାହାନ୍ତି କି ସୁମିତ ବି ନିଜେ ଜଣେଇନାହାନ୍ତି। ଯୋଗାଯୋଗରେ ଆପଣ ନାହାନ୍ତି କି ସୁମିତ୍ର? ନାଇଁ, ମୁଁ କ'ଣ କେହି ବି ଯୋଗାଯୋଗରେ ନାହାନ୍ତି, କେହି ବି ନାହାନ୍ତି। ମୁଁ କ'ଣ କେହି କଣ୍ଟାକ୍ଟ କଲେ ବି ସେ ରିସିଭ୍ କରୁନାହାନ୍ତି। ମୋର ତ ଗୋଟେ ନମ୍ବରକୁ ସେ ବ୍ଲକ୍ରେ ପକାଇଛନ୍ତି, ଆର ନମ୍ବର କଲେ ସୁଇଚ୍ ଅଫ୍ ଦେଖାଉଛି। ଆପଣ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବେ ତାକୁ? ଦେଖନ୍ତୁ, 17ରେ ହିଁ ଯାହା ଜଣାପଡ଼ିବ। ମୁଁ କାଲି କୋର୍ଟ ଯାଇଥିଲି, ଏସଡିଜେଏମ୍ ସାର୍ଙ୍କୁ ଗ୍ରିଭେନ୍ସରେ ଯାଇ ମିଶିଥିଲି, ମୁଁ ଦୁଃଖ ସବୁ କହିଥିଲି। ଏବଂ ସାର୍ କହିଥିଲେ କି ମାନେ ଯାହା ବି ଅଛି, ଯଦି ସେ ସତରେ ଏମିତି ଫେରାର ହେଇଥାନ୍ତି, ସେଇଟା ଯଦି ତ ତାଙ୍କୁ ଯାହା ଦଣ୍ଡ ଦିଆହେବ ସେଇଟା 17ରେ ହିଁ ଜଣାପଡ଼ିବ। ଆଉ ଯେଉଁ ଯେଉଁ ମେନ୍ ପିଟିସନ୍ ରହିଛି ତା ଉପରେ କାଉଣ୍ଟର ଦେବେ ସୁମିତଙ୍କ ଓକିଲ, ଆଉ ଯାହା ହେବ 17ରେ ହିଁ ଜଣାପଡ଼ିବ। ଆଉ ୟା ଉପରେ ଅଧିକ ମୁଁ ଆଡ଼ଭୋକେଟ୍ ସାର୍ ଆଉ ପ୍ରମିଳା ମା ହିଁ କହିପାରିବେ। ଆପଣଙ୍କର ଯେଉଁ ତାରିଖ ପରେ ତାରିଖ ଅସୁସ୍ଥତା ଦର୍ଶାଉଛନ୍ତି, ଆପଣ ଯୋଗାଯୋଗ ରହୁନି, କ'ଣ ଆପଣ ହୃଦବୋଧ କ'ଣ କହୁଛନ୍ତି? ଦେଖନ୍ତୁ, ମୁଁ କ'ଣ, ଦୁନିଆ ସାରା ଲୋକ ଜାଣିସାରିଲେଣି ଯେ ସେ ଠକୁଛନ୍ତି ଦୁନିଆକୁ। ଯଦି ସେ ପ୍ରକୃତରେ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ତ ଡାଇରିଆ ହେଇନି ଯେ ସେ ଉଠିକି ଆସିପାରିବେନି, କି ତାଙ୍କୁ ଏଡ଼୍ସ କି କୌଣସି ଆଉ କ'ଣ ମହାମାରୀ ବିମାରୀ ତ ହେଇନି ନା। ସେ ଯଦି ଜଣଙ୍କୁ ଜଣେ ସତରେ ବୀମାର ଥାଏ, ଏଟଲିଷ୍ଟ ସେ ଫୋନ୍ କରି କହିପାରେ ଯେ, ଆଉ ଏଟଲିଷ୍ଟ ମୋତେ ନହେଲେ ବି ତାଙ୍କ ଇନଚାର୍ଜ ଯେତେବେଳେ ଫୋନ୍ କରୁଛନ୍ତି, ଏତେ ସାରା ସିଡିଏମ୍ଓ ସାର୍ ଯେତେବେଳେ ଫୋନ୍ କରୁଛନ୍ତି ଉଠେଇ କହିବା କଥା, ମେଲ୍ଟା ଖାଲି ଛାଡ଼ି ଦେଉଛନ୍ତି, ଏଇଟା କେଉଁ ପ୍ରକାର ସାର୍? ସମସ୍ତଙ୍କୁ ଠକି ଚାଲିଛନ୍ତି, ସେ କେତେଦିନ ଏମିତି ଠକି ଚାଲିବେ ଦୁନିଆରେ? ଆଶା କରୁଛନ୍ତି ଫେରିବେ ବୋଲି? ଆଜି ତ 5 ଦିନ ତାଙ୍କର ଛୁଟି ସରିଥିଲା, ଆଜି ଆସିବାର ଥିଲା, କିନ୍ତୁ ସେ ପୁଣି ଠକିଲେ, ଦେହ ଖରାପ ହୋଇ ପାଣି 5 ଦିନ ପୁଣି ସେ ସିଡିଏମ୍ଓ ସାର୍ଙ୍କ ପାଖେ, ସରି ଇନଚାର୍ଜ ସାର୍ଙ୍କ ପାଖେ ପକାଇଛନ୍ତି, ଇନଚାର୍ଜ ସାର୍ ସିଡିଏମ୍ଓ ସାର୍ଙ୍କ ପାଖକୁ ଫରୱାର୍ଡ଼ କରିଛନ୍ତି।